ଜୀବନ ଯୁଦ୍ଧରେ ଆମେ କେତେବେଳେ ହାରୁଛେ ତ କେତେବେଳେ ଜିତୁଛେ। ଏ ଶରୀରରେ ପବନ ଥିବା ଯାଏଁ ଆମେ ସମସ୍ତେ କହୁଛେ, ଏ ମୋ ଶରୀର। ଶରୀର ଟିକେ ଯଦି ଖଣ୍ଡିଆ ହେଇଯାଉଛି, ଆମେ କେତେ କାନ୍ଦୁଛେ, ଆମ ଆଖିରୁ କେତେ ଲୁହ ଆସୁଛି। ଯେତେବେଳେ ଆମ ଜୀବନ ଚାଲି ଯାଉଛି, ଯେତେବେଳେ ପବନ, ଆମେ ଯାହାକୁ ଦେଖିପାରୁନେ, ସେ ଯେତେବେଳେ ବନ୍ଦ ହେଇଯାଉଛି ନା, ସେତେବେଳେ ଆମେ କହୁଛନ୍ତି ସମସ୍ତେ ଆମେ ମରିଯାଉଛେ। ଆମେ ତ ଆମେ ଜାଣିପାରୁନେ ନିଜକୁ। ଯେତେବେଳେ ମଶାଣିରେ ନେଇକି ସେ ଶରୀରକୁ ପୋଡ଼ା ଯାଉଛି ନା, ତା ଦେହରେ ବସ୍ତ୍ର ରହୁଛି ନା ତା ଦେହରେ ଅଳଙ୍କାର ରହୁଛି। ଏ ସବୁକୁ ଏ ମଣିଷ ଲୋଭରେ ବାହାର କରିଦେଉଛି। ପିନ୍ଧେଇବାକୁ ଧଳା କପଡ଼ା ଖଣ୍ଡେ ତା ଦେହରେ ପକାଉଛି, ଆଉ ତାକୁ ଯେତେବେଳେ ମଶାଣିରେ ନେଇକି ଶୋଉଛି ନା, ସେତେବେଳେ ସେଇ ଧଳା କପଡ଼ାଟା ହିଁ ତାକୁ ଦଉଛି। ତ ଆପଣମାନେ ଚିନ୍ତା କରନ୍ତୁ, ଏ ଦେହରେ ଏତେ ଅଳଙ୍କାର, ଏତେ ପୋଷାକ, ଏତେ ସଜବାଜ କାହା ପାଇଁ? ଆମେ ସଂସାରରେ ଘର କରିଛେ ଆଉ ସଂସାରରେ ବସବାସ କରୁଛେ। ଆମ ଇଜ୍ଜତ ଲୁଚେଇବା ପାଇଁ ଆମେ ପୋଷାକ ଗ୍ରହଣ କରୁଛେ ଆଉ ଖାଇବା ପାଇଁ ଖାଦ୍ୟ ବି ଗ୍ରହଣ କରୁଛେ। କିନ୍ତୁ ଥରେ ଆମେ କେବେ ଆମ ନିଜକୁ ପଚାରି ଦେଖିନେ ଯେ ଆମେ ଭଗବାନଙ୍କୁ କେତେ ଘଣ୍ଟା ଡାକୁଛେ? ଭାଇ, ବିପଦ ଥିଲାବେଳେ ସମସ୍ତେ ଭଗବାନଙ୍କ ପାଖକୁ ଯାଆନ୍ତି, ଆଉ ବିପଦ ସରିଗଲେ ସମସ୍ତେ ମଦ ଭାଟି ଆଡ଼କୁ ଯାଆନ୍ତି। ଦେଖିଥିବେ, କେବଳ ସୋମବାର ହେଲେ ମନ୍ଦିରକୁ ପୁଅ ଝିଅ ସମସ୍ତେ ଯାଆନ୍ତି, କିନ୍ତୁ ସୋମବାର ପଳେଇବା ପରେ ତା ପରବାରଠୁ ରବିବାର ପର୍ଯ୍ୟନ୍ତ ଲୋକ ମଦ ଭାଟି ପିଛା ଛାଡ଼ନ୍ତିନି, ଆଉ ମଦ ଭାଟିରେ ସବୁବେଳେ ଲାଇନ୍ ହେଇକି ରୁହ। କାହିଁକି? କ୍ଷୀରକୁ କାହିଁକି ଲୋକ ପିଅନ୍ତିନି? ମଦକୁ କାହିଁକି ଏତେ ଆଗ୍ରହ କରନ୍ତି? ଏ ମଣିଷ ବିପଦରୁ ପାର ହେଇଯିବା ପରେ ସେ ନିଜକୁ ଭାବେ, ମୁଁ ବଡ଼ ହେଇ